1977 ମସିହାର ନାଗଫାସ ଚଳଚ୍ଚିତ୍ରରୁ 2019ର ସେଲଫିସ୍ ଦିଲ୍ ଓ ଗୋଲମାଲ ଲଭ୍ ଚଳଚ୍ଚିତ୍ର ପର୍ଯ୍ୟନ୍ତ ଦୀର୍ଘ 32 ବର୍ଷର ଅଭିନୟ ଦକ୍ଷତାର ଯାଦୁ ସମସ୍ତ ଓଡ଼ିଆଙ୍କ ହୃଦୟରେ ଛାଡ଼ି ଦେଇଛନ୍ତି ବିଜୟ ମହାନ୍ତି। ଆଜି ବି ପ୍ରତ୍ୟେକ ଓଡ଼ିଆ ଖୋଜୁଛି ସହରିବାଗକୁ। ବିଜୟ ମହାନ୍ତି ସେ ଏକାଧାରେ ଜଣେ ଓଡ଼ିଆ ଅଭିନେତା, ନିର୍ଦ୍ଦେଶକ ଓ ନାଟ୍ୟକାର ଥିଲେ। ସେ ଚରିତ୍ର ଅଭିନେତା ଠାରୁ ଆରମ୍ଭ କରି ହାସ୍ୟ ଅଭିନେତା, ଖଳନାୟକ, ନାୟକ ଆଦି ବିଭିନ୍ନ ଅଭିନୟ କରିପାରିଛନ୍ତି। 1950ରୁ 2020 ପର୍ଯ୍ୟନ୍ତ ଓଡ଼ିଆ ଚଳଚ୍ଚିତ୍ର ଜଗତର ଏକ ଯୁଗ। 1977 ମସିହାରେ ସେ ଚିଲିକାତିରେ ଚଳଚ୍ଚିତ୍ର ଜରିଆରେ ଅଭିନୟ ଜୀବନ ଆରମ୍ଭ କରିଥିଲେ। ଏହି ଚଳଚ୍ଚିତ୍ରଟିକୁ ରାଷ୍ଟ୍ରୀୟ ଚଳଚ୍ଚିତ୍ର ପୁରସ୍କାର ମିଳିଥିଲା। 2014 ମସିହା ଲୋକସଭା ନିର୍ବାଚନରେ ସେ ଭୁବନେଶ୍ୱର ଲୋକସଭା ନିର୍ବାଚନ ମଣ୍ଡଳୀରୁ କଂଗ୍ରେସ ଟିକେଟରେ ନିର୍ବାଚନ ମଧ୍ୟ ଲଢ଼ିଛନ୍ତି। ଏହି କିମ୍ବଦନ୍ତୀ କଳାକାର 8 ଅପ୍ରେଲ 1950 କେନ୍ଦ୍ରାପଡ଼ା ଜିଲ୍ଲାର ପାଣ୍ଡିରି ଗ୍ରାମରେ ଜନ୍ମ ନେଇଥିଲେ। ପିତା ଆଦିକନ୍ଦ ମହାନ୍ତି ଓ ମାତା ଶାନ୍ତିଲତା ମହାନ୍ତିଙ୍କର କୁଳନନ୍ଦନ ଥିଲେ ବିଜୟ ମହାନ୍ତି। ଓଡ଼ିଆ ସିନେମାର ଲୋକପ୍ରିୟ ଅଭିନେତ୍ରୀ ତନ୍ଦ୍ରା ରାୟ ହେଉଛନ୍ତି ତାଙ୍କର ଜୀବନସାଥୀ। ବିଜୟ ମହାନ୍ତିଙ୍କ ପରିବାରରେ 2 ଭାଇ ଓ 3 ଭଉଣୀ ଥିଲେ। ବିଜୟ ସେମାନଙ୍କ ମଧ୍ୟରେ ବଡ଼ ଥିଲେ। ପିତା ଆଦିକନ୍ଦ ବାରିପଦାରେ ସରକାରୀ ବସ୍ରେ କଣ୍ଡକ୍ଟର ଚାକିରି କରୁଥିଲେ। ବିଜୟଙ୍କ ଶିକ୍ଷାଲାଭ ସେଇଠାରେ ହୋଇଥିଲା। ମହାରାଜା କୃଷ୍ଣଚନ୍ଦ୍ର ବିଦ୍ୟାଳୟରେ 10ମ ଶ୍ରେଣୀରେ ପଢ଼ିଲା ବେଳକୁ ସ୍କୁଲ ବାର୍ଷିକ ଉତ୍ସବରେ ସେ ପ୍ରଥମ ଥର ଅଭିନୟ କରିଥିଲେ। ମାଟ୍ରିକ ପାସ୍ କଲାପରେ ରାଜ୍ୟ ପରିବହନ ବିଭାଗରେ ଚାକିରି କରିଥିଲେ। ଚାକିରି ସହିତ ମହାରାଜା ପୂର୍ଣ୍ଣଚନ୍ଦ୍ର ମହାବିଦ୍ୟାଳୟରେ ପାଠ ମଧ୍ୟ ପଢ଼ୁଥିଲେ। କଲେଜର ପ୍ରଥମ ବର୍ଷରେ କଲେଜ ନାଟକରେ ଅଭିନୟ କରି ସେ ଶ୍ରେଷ୍ଠ ଅଭିନେତା ପୁରସ୍କାର ଲାଭ କରିଥିଲେ। କ୍ରମାଗତ ଭାବରେ ନାଟକ ଅଭିନୟ କରି ସେ ସଫଳତା ପାଇଥିଲେ। ସାଙ୍ଗମାନଙ୍କୁ ନେଇ ଯୁଗେଚ୍ଛା ନାଟ୍ୟ ସଂସ୍ଥା ନାମକ ଅନୁଷ୍ଠାନ ଗଢ଼ି ଅଧିକ ନାଟକ ମଞ୍ଚସ୍ଥ କରିଥିଲେ। ଅଭିନୟ କ୍ଷେତ୍ର ଆଗକୁ ବଢ଼ିବା ନିମନ୍ତେ ରାଷ୍ଟ୍ରୀୟ ନାଟ୍ୟ ବିଦ୍ୟାଳୟ ଦିଲ୍ଲୀରେ ନାମ ଲେଖାଇଥିଲେ। ସେଠାରେ ସେ ଜାତୀୟ ମେଧାବୃତ୍ତି ମଧ୍ୟ ପାଇଥିଲେ। ରାଷ୍ଟ୍ରୀୟ ନାଟ୍ୟ ବିଦ୍ୟାଳୟ ନୂଆଦିଲ୍ଲୀରୁ 1973 ଶିକ୍ଷା ସମାପ୍ତ କରି ବିଜୟ ମହାନ୍ତି 1977 ମସିହାରେ ସେ ଚିଲିକାତିରେ କଥାଚିତ୍ରରୁ ଅଭିନେତା ଜୀବନ ଆରମ୍ଭ କରିଥିଲେ। ସେ 190ରୁ ଅଧିକ ଓଡ଼ିଆ ଚଳଚ୍ଚିତ୍ରରେ ଅଭିନୟ କରିବା ସହ ଓଡ଼ିଆ କଥାଚିତ୍ରର ନିର୍ଦ୍ଦେଶନା ମଧ୍ୟ ଦେଇଥିଲେ। ରାଷ୍ଟ୍ରୀୟ ନାଟ୍ୟ ବିଦ୍ୟାଳୟରେ ପଢ଼ୁଥିବା ସମୟରେ କାହାଣୀକାର ବସନ୍ତ ମହାପାତ୍ରଙ୍କ ଡାକରାରେ ସଂକଳ୍ପ ଚଳଚ୍ଚିତ୍ରରେ ଅଭିନୟ କରି କଟକ ଚାଲି ଆସିଥିଲେ, କିନ୍ତୁ ଚଳଚ୍ଚିତ୍ରଟି ସମ୍ପୂର୍ଣ୍ଣ ହୋଇପାରିନଥିଲା। 1977 ମସିହା ଜାନୁଆରୀ 14 ତାରିଖରେ ସେ ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟରେ ନାଟକ ବିଭାଗର ଅଧ୍ୟାପକ ଭାବରେ ଯୋଗ ଦେଇଥିଲେ। ସେହି ବର୍ଷ ବିପ୍ଳବ ରାୟ ଚୌଧୁରୀଙ୍କ ନିର୍ଦ୍ଦେଶନାରେ ଚିଲିକା ତୀରରେ ସେ ଅଭିନୟ କରିଥିଲେ। ଚିଲିକା ତୀରେ ତାଙ୍କ ଅଭିନୀତ ପ୍ରଥମ କଥାଚିତ୍ର ହୋଇଥିଲେ ମଧ୍ୟ ନାଗଫାସ ପ୍ରଥମେ ମୁକ୍ତିଲାଭ କରିଥିଲା। ନାଗଫାସର ଖଳନାୟକ ଚରିତ୍ର ଦେଖି ତାଙ୍କୁ ଅଧିକରୁ ଅଧିକ କାମ ମିଳିବାକୁ ଲାଗିଲା। 1983 ମସିହାରେ କାବେରୀ ଚଳଚ୍ଚିତ୍ରରେ ତାଙ୍କୁ ସକାରାତ୍ମକ ଭୂମିକାରେ ଦେଖିବାକୁ ମିଳିଲା। ଏହାପରେ ବହୁ ଚଳଚ୍ଚିତ୍ରରେ ମୁଖ୍ୟ ଭୂମିକାରେ ଆସି ସେ ନିଜ ବହୁମୁଖୀ ଅଭିନୟ ଦକ୍ଷତା ସାବ୍ୟସ୍ତ କରିଥିଲେ। 1987ରେ ଭୁଲି ହୁଏ ନା ଚଳଚ୍ଚିତ୍ର ମାଧ୍ୟମରେ ସେ ନିର୍ଦ୍ଦେଶନାକୁ ଓହ୍ଲାଇଥିଲେ। ସେ ଚଳଚ୍ଚିତ୍ର ସଫଳ ହୋଇପାରିନଥିଲା। ଦୂରଦର୍ଶନରେ ବହୁ ନାଟକ ମଧ୍ୟ ସେ ଅଭିନୟ କରିଥିଲେ। 2014 ମସିହାରେ ବିଜୟ ମହାନ୍ତି କଂଗ୍ରେସ ଦଳରେ ସଭ୍ୟ ଭାବରେ ଯୋଗ ଦେଇ ଭୁବନେଶ୍ୱର ଲୋକସଭା ଆସନରୁ ନିର୍ବାଚନ ଲଢ଼ିଥିଲେ। ଏହି ନିର୍ବାଚନରେ ସେ ପରାଜୟ ବରଣ କରିଥିଲେ ଓ କିଛି ବର୍ଷ ପରେ କଂଗ୍ରେସ ଦଳରୁ ଇସ୍ତଫା ଦେଇ ସକ୍ରିୟ ରାଜନୀତିରୁ ଦୂରେଇ ଯାଇଥିଲେ। ସେ ଅଭିନେତ୍ରୀ ତନ୍ଦ୍ରା ରାୟଙ୍କୁ ବିବାହ କରିଥିଲେ ଓ ତାଙ୍କର ଗୋଟିଏ ଝିଅ ଅଛି। 20 ଜୁଲାଇ 2020 ଭୁବନେଶ୍ୱର ସ୍ଥିତ ଏକ ଘରୋଇ ଡାକ୍ତରଖାନାରେ ବିଜୟ ମହାନ୍ତିଙ୍କର 70 ବର୍ଷ ବୟସରେ ଶାରୀରିକ ଅସୁସ୍ଥତା ଯୋଗୁଁ ପରଲୋକ ଘଟିଥିଲା। ସେ 1977 ଖଳନାୟକ ଭାବେ ନାଗଫାସ ଚଳଚ୍ଚିତ୍ରରୁ ନିଜର ଅଭିନୟ ଆରମ୍ଭ କରିଥିଲେ। ତାପରେ 1981 ଆରତୀ, 1984 ଦଣ୍ଡା ବାଳୁଙ୍ଗା, 1985 ମମତା ମାଗେମୂଲ ଓ ସମୟ ବଡ଼ ବଳବାନ, 1986 ଏଇ ଆମ ସଂସାର, 1989 ପ୍ରତିଶୋଧ ଅପରାଧ ନୁହେଁ, ପଞ୍ଚୁ ପାଣ୍ଡବ ଓ ଟୋପାଏ ସିନ୍ଦୁର ଦୀପଟ ଶଙ୍ଖା, ସାଗର, ମମତାର ଡୋରି, 1991 ଆମ ଘର ଆମ ସଂସାର, 1993 ଭାଗ୍ୟ ହାତେ ଡୋରି ଓ ଭୀଷ୍ମ ପ୍ରତିଜ୍ଞା, 1994 ଲକ୍ଷେ ଶିବ ପୂଜି ପାଇଛି ପୁଅ ଓ ଭାଇ ହେଲା ଭଗାରୀ, 1998 ବୋଉ ଓ ସନ୍ତାନ, 1999 କିଏ ପୋଛିବ ମା ଆଖିର ଲୁହ ଓ ମନ ରହିଗଲା ତୁମରିଠାରେ ଆଉ କୃଷ୍ଣ କାବେରୀ, 2002 ସିନ୍ଦୁର ନୁହେଁ ଖେଳଘର, 2005 ଧର୍ମ ରହିବ ଜୟ, 2007 ଚକାଚକା ଭଉଁରୀ ଓ ନାରୀ ନୁହେନ୍ତୁ ନାରାୟଣୀ, 2008 ସତ୍ୟମୟ ଜୟତେ, 2011 ଛାତ୍ରୀ ଲେଖିଛି ତୋରିନା, 2012 ଲୁଚକାଳୀ, 2013 ହାତ ଧରି ଚାଲୁଥା, 2015 ପିଲାଟା ବିଗିଡ଼ି ଗଲା
2019 सेल्फिश दिल और गोलमाल लव अभिनय करी दीर्घ 32 वर्षर अभिनय दक्षतार जादू समस्त ओडियां हृदय छाड़ देखते आज भी प्रत्येक ओडिया खोजुची समरी बाघ को किंवदंती ओडिया कलाकार विजय महांती पाई पुरस्कार विषय कहवा गले से अनेक मान सम्मान अधिकारी थे 2009 ओडिया साहित्य एकेडमी पुरस्कार ठू आरंभ कर 2014 मसीहार जयदेव सम्मान पर्यंत अनेक पुरस्कार पाई जयदेव सम्मान 2014 राज्य चलचित्र पुरस्कार रे श्रेष्ठ अभिनेता भाव 5 पुरस्कार पाई 1981 आरती 1986 ई आम संसार 1993 भीष्म प्रतिज्ञा 1994 भाई हला भगारी 1998 बो सेपरी श्रेष्ठ सह अभिनेता पुरस्कार 3 पाई 1985 ममता मागे मूल 1999 प्रतिशोध अपराध नुहे 2008 सत्यमेव जयते या सहित श्रेष्ठ हास्य कलाकार भाव थे पुरस्कार पाई 1991 आम घर आम संसार पाई एवं ओडिशा साहित्य एकेडमी पुरस्कार 2009 नाटक आजादी निमंत से पाई शेषे आउ थे कहबू ओडिया हृदय जो कलार जादू छाड़ देखते विजय महांती ताकू आज भी प्रत्येक ओडिया खोजुची ब्यूरो रिपोर्ट एनके न्यूज ओडिशा।